चमकीला बादलर आगमन बिजुली चमकीला अबे तू नुहावे तो माइकिनटा टिके कह कुंढेई धरिब अरे ता गोलाप भली ओठटाकू देखी मो आउ सह्य करि पारुनी हेलो तू मरीबू आउ तो घईटाटा भी मरीब
ନଦୀରେ ଫୋପାଡ଼ି ଦିଅ। ଠିକ୍ ଭାଇ? ପୋଲିସ ପ୍ରମାଣ ଖୋଜୁଥିବ ନା ରହିବ ବାଉଁଶ। ଆରେ ହେଲେ ମୋର କଣ ଦୋଷ? ଆମ ଡ୍ରାଇଭର ବୟାନ ଦେଇ ସାରିଛି। ଏବେ ଆଉ କେହି ବଞ୍ଚେଇ ପାରିବେ ନାହିଁ। ଏ ଟ୍ରକ୍ ଟା କାଲି ରାତିରୁ ଚୋରି ହେଇଯାଇଛି ତ। ମୁଁ ବର୍ଷା ହଉଥିଲା ତ ଥାନାକୁ ଯାଇପାରିଲି। ହେଲେ ତମ ଷ୍ଟେସନ ତ ଫୋନ କରିଦେଇଛି। ମିଛ କଥା କହି ତମେ ଆଉ କାହାକୁ ଭାଙ୍ଗି ଦେଇପାର। ହେଲେ ଇଂଲିଶ ମିଡିୟମ ସେମାନଙ୍କ ନୁହେଁ। ଆଉ ତମ ଡ୍ରାଇଭର ସତ ମାନି ସାରିଛି। ଏ ଡ୍ରାଇଭର ଏ କୋଉ ଡ୍ରାଇଭର? ଆରେ ଡ୍ରାଇଭର କେହି ନାହାନ୍ତି ବୋଲେ ଗାଡ଼ିଟା ଥୁଆ ହୋଇଥିଲା। ହେଲେ କାଲି ରାତିରୁ ଗାଡ଼ିଟା ଚୋରି ହେଇଯାଇଛି। କିଏ ନେଲା କଣ କଲା ମୁଁ କେମିତି ଜାଣିବି ଯେ? ତମେ କଣ ଜାଣିଛ ସେଇଟା କୋର୍ଟ ବିଚାର କରିବ। ଆଉ ତମକୁ ଆମ ସାଥିରେ ଥାନାକୁ ଯିବାକୁ ହବ। ଆରେ ସିଂ तो हैंडकपटा मो हाथକୁ ହୁକୁଳା ହଉଛି। ତୁ ବୋଧେ ମୋ ହାତର ମାପଟା ଜାଣିନୁ। ହଁ ମୋ ଇଂରାଜୀ ସାମ। ମୋ ଆଖି ଯାହା ଉପରେ ଥରେ ପଡେ ତା ପାଣିପାଗ ବଦଳିବାଟା ପାଇନା। ତୋ ପାଣିପାଗଟା ବଦଳି ଯିବରେ ଇନ୍ସପେକ୍ଟର। नमस्कार एसपी साहेब। सर काली रातिरू मो ट्रकटा चोरी हो जाइछि तो मु आपनको जणै देइछि। से ट्रक रे कोने गंजेई चालना होउथला। आपनको इंस्पेक्टर आसीछि मते अरेस्ट करिवा पाई। हां सर। गौ सर। नमस्कार सर। कौन कर सर? छाड़ देबी। तुम सर मो कथा के बुझे चेष्टा करू। प्लीज सर। ओके सर। चमकीला। कमिश्नर जय सर। हमका खुले दियो। ठीक है सर। बदलिबाटा पाइना।